ଧୁମଧାମରେ ପାଳନ ହେବ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ଝୁମିବେ ଭୁବନେଶ୍ୱର ଉପକଣ୍ଠ ଅରିସଲ ସହ ଆଖପାଖ ତିନିଖଣ୍ଡ ମୌଜାବାସୀ। ଓଡ଼ିଶାର ପ୍ରତିଷ୍ଠିତ କଳାକାରଙ୍କ ସହିତ ହିନ୍ଦୀ ସିନେମାର ଚର୍ଚ୍ଚିତ ଅଭିନେତା ଗୋବିନ୍ଦା ମଞ୍ଚରେ ଦେଖାଇବେ ଜଲୱା। 21 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ଅରିସଲର ମୂର୍ତ୍ତିକା କ୍ଲବ ସମ୍ପାଦନ କରିଆସୁଛି। ଏହି ଅବସରରେ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ ବୋଲି ମୁଖ୍ୟ ଆୟୋଜକ ସରୋଜ ନାୟକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଆଜିକି 21 ବର୍ଷ ହେବ ଆମ ଗ୍ରାମ ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ବାଲୁଙ୍କେଶ୍ୱର ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରେ ଆମେ ଆଜି 21 ବର୍ଷ ପଦାର୍ପଣ କରିବାକୁ ଯାଉଛୁ। ଆମର ବମ୍ବେରୁ ଷ୍ଟାର ଗୋବିନ୍ଦା, ଯିଏକି ଆମର ବମ୍ବେ ଷ୍ଟାର, ଅଲିଉଡ଼ ଷ୍ଟାର ଆସି ଏଠାରେ ଉପସ୍ଥିତ ହେବେ। ଆଉ ଆମର ଓଡ଼ିଶାର ନାମୀ ଦାମୀ କଳାକାର ଉମା ବାରିକ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଏବଂ କୁମାର ବାପି, ଅନେକ କଳାକାର ଆସିକି ଏଠି ଉପସ୍ଥିତ ହେବେ। ଆମର ତ ଏଠି ପ୍ରତିବର୍ଷ ବମ୍ବେ ଆର୍ଟିଷ୍ଟ ବି ଆସନ୍ତି। ଆଜିକି 21 ବର୍ଷ ହେଲା, କିନ୍ତୁ ଏ ବର୍ଷ ଟିକେ ସ୍ପେଶାଲ ହେଇଛି। ବଲିଉଡ଼ର ସୁପରଷ୍ଟାର ଗୋବିନ୍ଦା ଆସୁଛନ୍ତି ଆଉ ତାଙ୍କର ଭୁବନେଶ୍ୱରରେ ଫାଷ୍ଟ ଲାଇଭ୍ ଶୋ। ଅନ୍ୟ ପ୍ରୋଗ୍ରାମରେ ଆସିଥିବେ, ଏଇଟା କିନ୍ତୁ ପ୍ରଥମ ଲାଇଭ୍ ଶୋ କରିବେ। କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକ ଏବଂ ବହୁତ ବହୁତ ଉତ୍ସାହିତ ଅଛନ୍ତି। କେତେ ଘଣ୍ଟାର ପ୍ରୋଗ୍ରାମ ରହିଛି, କ'ଣ ଏଇଟା? ତାଙ୍କର ଘଣ୍ଟାଟେ ରହିବ, ବାକି ଆମର 4 ଘଣ୍ଟା, 7ଟାରୁ 12ଟା ରହିବ। ଏଠି ଆମର ଲକ୍ଷ୍ୟ ରହିଛି ଯେ ସମସ୍ତେ କେମିତି ଏଠି ଉପସ୍ଥିତ ରହନ୍ତୁ, ଏ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ ଆଉ ଗୋଟେ ଭାଇଚାରା ବାତାବରଣ ସୃଷ୍ଟି ହେଉ। ଯାହା ମନରେ ଭଲ ମନ୍ଦ ଯାହା ଅଛି, ଏଇସବୁ ପ୍ରୋଗ୍ରାମରେ ସବୁକିଛି ତ୍ୟାଗ କରିକି ଏଇ ପ୍ରୋଗ୍ରାମଟାକୁ ଆମେ କେମିତି ଆଉ ବଡ଼ କରିବା ଆଉ ଏଟାକୁ ଆଗକୁ ଆଗକୁ ବଡ଼ କରିବାକୁ ଚାହିଁବା।